Ding ding ding.
ଆଜ୍ଞା ମୁଁ ତ ଏଇଠି ଗୋଟେ ଦୋକାନ କରିଥିଲି ପାଲ ଦୋକାନ। ପାଲ ଦୋକାନ କରିଥିଲି ଆମ ଗାଁ ଆଗରୁ କିଛି ନଥିଲା, କିନ୍ତୁ ଚାରି ଦିନ ତଳେ ତିନି ପରଦିନ ଆସିକି ମାଇକ୍ ଆଲାନ୍ସ କରେ ଏଠି ଭଙ୍ଗା ହେଉନି। ଆମେ କ'ଣ କଲୁ ସାଇ ଏକଜୁଟ ହେଇକି ଆମେ ପାଖ ପଟର ପାଖକୁ ଗଲୁ। ପାଖ ପଟର ନାହିଁ ନାହିଁ ହୋଟେଲ ଚାହା ଜାଗା ସେ କହିବ ନା ଆମ